ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭାଧାରୀ ସନ୍ନ୍ୟାସୀ, ଯେ ଓଡ଼ିଶାର କନ୍ଧମାଳ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବି ଆଦିବାସୀମାନଙ୍କୁ କଥା କହିବାର ଅଧିକାର ଦେଇଥିଲେ, ସେ ଅଞ୍ଚଳର ବିକାଶ କରିଥିଲେ, ସେମାନଙ୍କୁ ସୁସଂସ୍କୃତ କରିଥିଲେ। ଆମେ ଦେଖିଛୁ ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ କରିଥିଲେ, ହଜାର ହଜାର ଆଦିବାସୀ ଝିଅ ଆସିକରି ବିଷ୍ଣୁ ସହସ୍ର ନାମ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିଲେ 5 ଦିନ କାଳ ରହିକରି। ତାଙ୍କର ସଂସ୍କୃତ ବିଦ୍ୟାଳୟ ଦୁଇଟାରେ ପୁଅ ଏବଂ ଝିଅଙ୍କର 600ରୁ ଅଧିକ ଆଦିବାସୀ ପୁଅ ଝିଅ ପଢ଼ୁଥିଲେ, ଯେଉଁମାନେ ସମଗ୍ର ଗୀତା କଣ୍ଠସ୍ଥ କରିଥିଲେ, ସେମାନଙ୍କୁ ଅତ୍ୟନ୍ତ କଲଚର୍ଡ ସେ କରାଇ ପାରିଥିଲେ, ଆତ୍ମନିର୍ଭର କରାଇ ପାରିଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ରରେ କିଛି ଆତଙ୍କବାଦୀ ଏବଂ କିଛି ସାମ୍ପ୍ରଦାୟିକବାଦୀ ସାମିଲ ହେଲେ, ଏବଂ ଯେଉଁଥିରେ ନବୀନ ସରକାରର ପ୍ରତ୍ୟକ୍ଷ ଭୂମିକା ଥିଲା। ମୁଁ ସେତେବେଳେ ବିଧାୟକ ଥିଲି, ବିଧାନସଭାରେ ମୁଁ 45 ମିନିଟ୍ କାଳ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଥିଲି, ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ। ସେତେବେଳେ କ'ଣ ଘଟିଥିଲା, ସେଠି ଆଦିବାସୀ ହରିଜନଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକ ସଂଘର୍ଷ କରିବା ପାଇଁ ଚେଷ୍ଟା କରାଗଲା, ସେମାନଙ୍କର ଜମି ହଡ଼ପ କରାଗଲା ବେଆଇନ ଭାବରେ, ତା ଫଳରେ ଗୋଟେ ସାମାଜିକ ଆନ୍ଦୋଳନ ଛିଡ଼ା ହେଲା, ବେଆଇନ ଧର୍ମାନ୍ତରଣ ପାଇଁ ବିଦେଶୀ ପାଦ୍ରୀମାନଙ୍କର ସହାୟତା ନିଆଗଲା। ଏବଂ ସେତେବେଳେ ରାଧାକାନ୍ତ ବାବୁ ଯିଏ ସାଂସଦ ଥିଲେ, ତାଙ୍କର ଭୂମିକାଟା କ'ଣ, ସେ ସମୟରେ ବ୍ୟାପକ ଚର୍ଚ୍ଚା ହୋଇଥିଲା। ଆଜିର ମାନ୍ୟବର ସସ୍ମିତ ପାତ୍ରଙ୍କର ବାପାଙ୍କର ଭୂମିକା ଘୋର ସନ୍ଦେହଜନକ, ଏ ଜବାବ ମୁଁ ମାଗିଥିଲି। ନବୀନ ବାବୁଙ୍କ ଭୂମିକା ବିଷୟରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ, କାରଣ ଏ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ତାଙ୍କର ସୁରକ୍ଷା ଦାୟିତ୍ୱ ବୁଝୁଥିଲା, ସ୍ୱାମୀ ଲକ୍ଷ୍ମଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର ପ୍ରମାଣିତ ହୋଇସାରିଥିଲା। ତାଙ୍କୁ ଆକ୍ରମଣ ଏକାଧିକ ବାର ହୋଇଛି, ପଥର ଫିଙ୍ଗା ଯାଇଛି, ଗୁଳି କରାଯାଇଛି। ସ୍ୱାମୀ ଲକ୍ଷ୍ମଣଙ୍କ ଆକ୍ରମଣ ହେବା ପରେ ସରକାର ତାଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ହେଲା, ବନ୍ଧୁକଧାରୀ ଗ୍ରୁପ୍ ତାଙ୍କ ସୁରକ୍ଷା କଡ଼ନରେ ଥିଲେ, ଜଣେ PSO ଥିଲେ। ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ବନ୍ଧୁକଧାରୀଙ୍କୁ ହଠାତ୍ ଅପସାରଣ କରାଗଲା ଏବଂ ଲାଠିଧାରୀ ସିକ୍ୟୁରିଟି ଦିଆଗଲା। ଯେଉଁଦିନ ଏ ଘଟଣା ଘଟିଲା ସେଦିନ ତାଙ୍କର ଲାଠିଧାରୀ ବି ନଥିଲେ, ବନ୍ଧୁକଧାରୀ ବି ନଥିଲେ, PSO ବି ନଥିଲେ, କହୁଛନ୍ତି ଖାଇବାକୁ ଯାଇଥିଲେ। ଏମିତି ବ୍ୟବସ୍ଥା ଅଛି କି? ସେ ଗୋଟେ FIR ଦେଇଥିଲେ, ମୋ ଜୀବନ ପ୍ରତି ବିପଦ ଅଛି ବୋଲି। ତାଙ୍କୁ ସେ ପୋଲିସ ଦୁର୍ବ୍ୟବହାର କଲା, ଆପଣ କାହିଁ ନିଜ ଜୀବନ ପ୍ରତି ଏତେ ଚିନ୍ତା କରୁଛନ୍ତି? ଏତେ ବଡ଼ ଜଣେ ସମାଜସେବୀ, ଜଣେ ସନ୍ନ୍ୟାସୀ, ହିନ୍ଦୁ ସମାଜ ଜଣେ ଆରାଧ୍ୟ ପୁରୁଷ, ତାଙ୍କୁ ଏପରି ତାତ୍ସଲ୍ୟ ଏବଂ ଅପମାନଜନକ ବ୍ୟବହାର କରିବାକୁ କିଏ ଅଧିକାର ଦେଲା? ଓଡ଼ିଶାରେ ଫ୍ରିଡମ୍ ଅଫ୍ ରିଲିଜିୟନ୍ସ ଆକ୍ଟ ଅଛି, ଗୋଟାଏ କମିଶନ ବସିକରି ସେ ସମୟର ମଧ୍ୟପ୍ରଦେଶ ସରକାର ଗୋଟେ ଇଏ କରିଥିଲେ, ଯେଉଁ କମିଶନରେ ଭାରତ ବର୍ଷରେ 100 ମିନି ପାକିସ୍ତାନ ନିର୍ମାଣ କରିବା ପାଇଁ ଚେଷ୍ଟା ଚାଲିଛି ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ବୋଲି କୁହାଯାଇଥିଲା। ଏତେ ବଡ଼ କମିଶନର ରିପୋର୍ଟ ହେଲା ଜଷ୍ଟିସ ନିୟୋଗୀ କମିଶନ, ତାପରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ ଜାଣିପାରିଲେନି ଯେ ତାଙ୍କ ବିଭାଗର ଏତେ ବଡ଼ ତ୍ରୁଟି, ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ଉତ୍ତୀର୍ଣ୍ଣ ହୋଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳାଇଲେ ଖାଇବାକୁ, ମଉଜ ମସ୍ତି କରିବାକୁ। ଠିକ୍ ଗୁଳିଫୁଳି ହେଇସାରିକି ମାରିମରା ଦେଇସାରିବା ପରେ ସମସ୍ତେ ଆସିଗଲେ, 3-4 ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଆମେ ସବୁ ଜାଣିଛୁ। 5 ଲକ୍ଷରୁ ଅଧିକ ଲୋକ ହୋଇଥିଲେ ଯେତେବେଳେ ଚକାପାଦରେ ବିରାଟ ଯଜ୍ଞ ହୋଇଥିଲା। ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର, ହିନ୍ଦୁ ସମାଜର ଆରାଧ୍ୟ ପୁରୁଷ, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ, ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର
ଜାର୍ ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ବିଭାଗରେ ଇଙ୍ଗିତରେ ସବୁ କାମ ଚାଲିଥିଲା। ସିକ୍ୟୁରିଟି ଉତ୍ତର ହେଇପାରିବେ ହୋମ୍ ଡିପାର୍ଟମେଣ୍ଟର ବିନା ଇଙ୍ଗିତରେ? ପୁଲିସ ଆଇସି କରିଦେବ? ସୁତରାଂ ହୋମ୍ ଡିପାର୍ଟମେଣ୍ଟର ୟା ପଛରେ ପ୍ରଚ୍ଛନ୍ନ ହାତ ଅଛି ଏବଂ ହୋମ୍ ଡିପାର୍ଟମେଣ୍ଟର ମାଲିକ ଭାବରେ ନବୀନ ବାବୁ ଏଥିପାଇଁ ସ୍କୋୟାର୍ଲି ରେସ୍ପନ୍ସିବଲ। ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା ଏକଥା ପଚାରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଭୂମିରେ, ସାଧୁ ସନ୍ଥଙ୍କର ପାବନ ଭୂମିରେ, ଯେ କନ୍ଧମାଳ ଭଳିଆ ଅନଗ୍ରସର ଅଞ୍ଚଳରେ ଶିକ୍ଷାର ଆଲୋକ ବିସ୍ତାର କରିଥିଲେ। କଳ୍ପନା କରିପାରିବେ ଜଣେ ବ୍ୟକ୍ତିଗତ ଉଦ୍ୟମରେ ଏତେ ବଡ଼ ବଡ଼ ସଂସ୍କୃତ ସ୍କୁଲ କଲେଜ କରିକି ଆବାସିକ ଭାବରେ ଶହ ଶହ ପିଲାଙ୍କୁ ରଖି ପଢ଼େଇଛନ୍ତି? ସରକାରଙ୍କର କାମ ସେ କରୁଥିଲେ, ଗାଁକୁ ଇଲେକ୍ଟ୍ରିକ ପାଣି ଟ୍ୟୁବେଲ ସେ କରେଇଥିଲେ। ତାଙ୍କର ଧାର୍ମିକ ପାଠ ଛାଡ଼ିଦେଲେ ବି, ଆଧ୍ୟାତ୍ମିକ ପାଠ ଛାଡ଼ିଦେଲେ ବି, ତାଙ୍କର ସାମାଜିକ ଆବେଦନକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଜାଣି ଶୁଣିକିରି ଇଏ ଗୋଟିଏ ପ୍ରକାର ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର ଏବଂ ଏହିପରି ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି। ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ, ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା, ଯେଉଁମାନେ 95% ହିନ୍ଦୁ, ସେମାନେ ଆଜି ଜବାବ ମାଗୁଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରୀତି ଆମେ ବରାବର ସୁରକ୍ଷା କରିଆସୁଛୁ, ବରାବର ଆମ ଉପରେ ପରାକ୍ରମଣ ହେଇଛି, ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଇଛି, ଏ ଜବାବ ତାଙ୍କୁ ଦେବାକୁ ପଡ଼ିବ। ଆଜି ଆମେ ଆପଣମାନଙ୍କ ସାମ୍ନାରେ ଏ ବିଷୟକୁ ଉପସ୍ଥାପନ କରୁଛୁ ଏବଂ ଆଜି ଯେ ବିଜେଡ଼ିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ ସୁଗ୍ରୀବ ସିଂ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ। ସେ ସମୟରେ ବି ଏକଥା ଉଠିଥିଲା, ତାପରେ କୌଣସି ତଦନ୍ତ ହେଲା ନାହିଁ। 3-3 ତଦନ୍ତ କମିଶନ ବସିଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? ହିମ୍ମତ ଅଛି ଯଦି ନବୀନ ବାବୁଙ୍କର, ତା ରିପୋର୍ଟକୁ ସାର୍ବଜନୀନ କରୁ, ଜନତା ଜାଣନ୍ତୁ ସତ୍ୟ କ'ଣ। ମୁଁ ଏତିକି ନିବେଦନ କରୁଛି ଯେ ସ୍ୱାମୀ ଲକ୍ଷ୍ମଣଙ୍କର ହତ୍ୟାକାରୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନକାରୀ ସରକାରକୁ ଉଠେଇକରି ଧୂଳି ଚଟେଇ ଦେବା ଦରକାର। ନମସ୍କାର।